ଖବରକୁ କରୋନା ମୁକାବିଲା ପାଇଁ ଆଜିଠୁ ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟକୁ ଲାଗିଥିବା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ। ଯେଉଁ 10ଟି ଜିଲ୍ଲାରେ କଡ଼ା କଟକଣା ଜାରି କରାଯାଇଛି ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ବାକି 20 ଜିଲ୍ଲାର ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଭୁବନେଶ୍ୱର ଏବଂ କଟକରେ ମଧ୍ୟ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ହେବ। ଏଥିସହ 10ଟି ସୀମାନ୍ତ ଜିଲ୍ଲା ସହରାଞ୍ଚଳରେ ଆଜି ଏବଂ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପର୍ମିଟ୍ ଦିଆଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସୋମବାରଠୁ ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ ପାଇଁ ଅନୁମତି ମିଳିବ। ସେହିପରି ଆସନ୍ତା 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ଏଥିସହ 50% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଘରୋଇ ଅଫିସ୍ଗୁଡ଼ିକରେ କର୍ମଚାରୀ ସଂଖ୍ୟା ହ୍ରାସ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିବାହ ଉତ୍ସବରେ ସର୍ବାଧିକ 50 ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଏହି ସମୟରେ ରାଜ୍ୟରେ ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। କରୋନା ଚିକିତ୍ସାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପୂର୍ବରୁ ଥିବା ସବୁ କୋଭିଡ୍ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। ଏଥିସହ ମାସ୍କ ଏବଂ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ବାହାରେ ବୁଲିବା ଏବଂ ଦୋକାନକୁ ଯିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଲେ ଦୋକାନ ସିଲ୍ ସହ ଦୋକାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଅଟୋ ଏବଂ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭରକୁ ବାଦ୍ ଦେଇ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ ଯାତ୍ରା କରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବ। ଆଜିଠାରୁ ସାରା ରାଜ୍ୟରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। 10ଟି ଜିଲ୍ଲା, ଯେଉଁ 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ କଡ଼ା କଟକଣା ଜାରି କରାଯାଇଛି ସେଠାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ବାକି 20ଟି ଜିଲ୍ଲାରେ କଟକ ଏବଂ ଭୁବନେଶ୍ୱରକୁ ମିଶାଇ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତାପରେ 10ଟି ସୀମାନ୍ତ ଜିଲ୍ଲା ସହରାଞ୍ଚଳରେ ଆଜି ଏବଂ ଆସନ୍ତାକାଲି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ କରାଯିବ। ତେବେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଜରୁରୀ ସେବା ଜାରି ରହିବ। କୌଣସି ନିର୍ଦ୍ଦିଷ୍ଟ ପାସ୍ ବା ପର୍ମିଟ୍ ଦିଆଯିବ ନାହିଁ ବୋଲି ସରକାର ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଘୋଷଣା ମଧ୍ୟ କରାଯାଇଛି। ତେବେ ଅନ୍ୟପଟେ ସୋମବାରଠୁ ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ, କିନ୍ତୁ ରାଜ୍ୟ ମଧ୍ୟରେ ଯେତେବେଳେ ବସ୍ ଚଳାଚଳ କରୁଛି ବସ୍ର ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ପରିବହନ କରିପାରିବେ ଏବଂ ବସ୍ରେ କେହି ଠିଆ ହୋଇ ଯାତ୍ରା କରିବେ ନାହିଁ। ସେପରି ଆସନ୍ତା 19ରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ସରକାରୀ ଅଫିସ୍ଗୁଡ଼ିକ 50% କର୍ମଚାରୀ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଘରୋଇ ଅଫିସ୍ଗୁଡ଼ିକରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା ନେଇ ନିର୍ଦ୍ଦେଶ ଅଛି। ବିବାହ ଉତ୍ସବରେ ସର୍ବାଧିକ 50 ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଅନୁମତି ଦିଆଯିବ ଏବଂ ଏଥିସହ ଯେଉଁ ମାସ୍କ ଏବଂ ସାମାଜିକ ଦୂରତା ନିୟମ ରହିଛି କରୋନାର ତାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଅଟୋ ଏବଂ ଟ୍ୟାକ୍ସି ଚାଲିବା ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଡ୍ରାଇଭରଙ୍କ ବ୍ୟତୀତ ଅଟୋ ଏବଂ ଟ୍ୟାକ୍ସିରେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ ଏବଂ ବସ୍ରେ ନିର୍ଦ୍ଧାରିତ ସିଟ୍ ଅନୁଯାୟୀ ଯାତ୍ରୀ ଯାତ୍ରା କରିବେ। କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଅନ୍ୟପଟେ ଧାର୍ମିକ ଅନୁଷ୍ଠାନ ଖୋଲିବ କି ନାହିଁ ତା ନେଇ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ ଏବଂ ଧାର୍ମିକ କାର୍ଯ୍ୟକ୍ରମ କେମିତି କ'ଣ କରାଯିବ ସେ ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ତେବେ ଆଜିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି ଏବଂ ଆଜିଠାରୁ ନିର୍ଦ୍ଦିଷ୍ଟ 10ଟି ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା କଡ଼ାକଡ଼ି କରାଯିବ। ନାଇଟ୍ କର୍ଫ୍ୟୁକୁ ଜୋରଦାର କରାଯିବ ଏବଂ ଅନ୍ୟପଟେ କଟକ ଭୁବନେଶ୍ୱରକୁ ମିଶାଇ ଅନ୍ୟ 20ଟି ଅଞ୍ଚଳରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ, ଯାହାକି ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ରହିବ। ତେବେ କଟକଣାକୁ କଠୋର କରାଯାଇଛି। ଯେଉଁ କେତେଜଣ ଅମାନିଆ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ କଟକଣାକୁ କଠୋର କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାର, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଦ୍ୱିତୀୟ ଲହରୀରେ ଯେମିତି କରୋନାର ସଂକ୍ରମଣର ବେଗ ବହୁତ ଅଧିକ ଅଛି ଏବଂ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଚିନ୍ତାର ବିଷୟ ସମସ୍ତ ପ୍ରଶାସନ ପାଇଁ। ଏବଂ ହଟ୍ସ୍ପଟ୍ ବର୍ତ୍ତମାନ ପାଲଟିଛି, କିଛିଦିନ ହେବ ଖୋର୍ଦ୍ଧା ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ହଟ୍ସ୍ପଟ୍ ପାଲଟିଛି। ତେଣୁ ଲୋକମାନଙ୍କୁ ସତର୍କ ରହିବା ନେଇ ବାରମ୍ବାର ସରକାରୀ ସ୍ତରରେ
ନିର୍ଦ୍ଦେଶ ରହୁଛି। ଅନ୍ୟପଟେ ସମସ୍ତ କଟକଣାକୁ କଡ଼ାକଡ଼ି କରିବା ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଙ୍କ ନିକଟକୁ। ସୁମନ୍ତ, ଆଜିଠାରୁ କଟକଣା କଡ଼ାକଡ଼ି କରାଯାଉଛି, ନାଇଟ୍ କର୍ଫ୍ୟୁ ଆଜିଠୁ ବଳବତ୍ତର କରାଯାଉଛି ସବୁ ଜିଲ୍ଲାମାନଙ୍କରେ, ଏବଂ ମାସ୍କ ସହିତ ସମସ୍ତ କଟକଣା ଯେଉଁ ଚେକିଂ ସିଷ୍ଟମ ଥିଲା ସେ ସବୁକୁ କଡ଼ାକଡ଼ି କରାଯାଉଛି। କ'ଣ କେମିତି ବ୍ୟବସ୍ଥା, ଏ ନେଇ ପ୍ରତିକ୍ରିୟା କେମିତି? ଗତ ବର୍ଷର ଫର୍ମାଟ୍ ପୁଣି ଏ ବର୍ଷକୁ ଫେରିଛି, ଅର୍ଥାତ୍ ଯେତେବେଳେ ଗୋଟେ ମହାମାରୀ ଆସିଛି ତାକୁ ମୁକାବିଲା କରିବା ପାଇଁ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର, ଏବଂ ସେଥିପାଇଁ ପୋଲିସ ଏବଂ ଯଦି ଆମେ କହିବା ଭୁବନେଶ୍ୱର କଥା, ବିଏମ୍ସିକୁ ମଧ୍ୟ ବଡ଼ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ତେଣୁ ସେଥିପାଇଁ ମଧ୍ୟ ଅଫିସର ନିଯୁକ୍ତ ହୋଇଛନ୍ତି। କିନ୍ତୁ ଆମେ ସେଇ ଭିଜୁଆଲ ଦେଖାଇବୁ, ଯେହେତୁ ଆଜିଠୁ ନାଇଟ୍ କର୍ଫ୍ୟୁ ହେଉଛି, ଆପଣ ଦେଖୁଥିବେ ଲୋକମାନେ କେତେ ବେଫିକର, କାରଣ ଆମେ ସକାଳୁ ସକାଳୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଅନେକଙ୍କ ମୁହଁରେ ମାସ୍କ ନଥିଲା, ଆଉ ଯେଉଁମାନେ କ୍ୟାମେରା ଦେଖୁଥିଲେ ତାଙ୍କର ମାସ୍କ କଥା ମନେ ପଡ଼ୁଥିଲା। ଯେତେବେଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏଭଳି ଏକ ବସ୍ ଷ୍ଟାଣ୍ଡ ଯେଉଁଠି ରାଜ୍ୟର ବିଭିନ୍ନ ପ୍ରାନ୍ତରକୁ ବସ୍, ରାଜ୍ୟ ଭିତରେ ବସ୍ ଚଳପ୍ରଚଳ କରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ଏଠୁ ବସ୍ ଯାତାୟାତ କରିଥାଏ, କାରଣ ଏଠି ଦୈନିକ ଆପଣଙ୍କୁ ଆମେ ସେ ଭିଜୁଆଲ ଦେଖାଇବୁ, ଯେତେବେଳେ ଏଠି ଅନେକ ବ୍ୟକ୍ତିବିଶେଷ ଆସୁଛନ୍ତି ଯେଉଁମାନେ ମାସ୍କ ମଧ୍ୟ ଠିକ୍ରେ ପରିଧାନ କରିନଥାନ୍ତି ଏବଂ ଗୋଟେ ବେପରୁ ଭାବରେ ଯାଇଥାନ୍ତି। ତେଣୁ ତା ଭିତରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ କହିବା 361,450 ଥିବା ବେଳେ ସେଥିରୁ ଡେଥ୍ ହୋଇଛନ୍ତି 1938, ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ ଅନ୍ୟାନ୍ୟ କଥା ଦେଖିବା ଭୁବନେଶ୍ୱର ମଧ୍ୟ ଗୋଟେ ଡେଞ୍ଜର ଜୋନ୍ରେ ପରିଣତ ହୋଇଛି। ତେଣୁ ଏହା ଭିତରେ ସୁସ୍ଥ ମଧ୍ୟ ହୋଇଛନ୍ତି 342,570। ତେଣୁ ଇଏ ହେଉଛି ଭରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର, ଯେତେବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠି ବସ୍ ଯାତାୟାତ କରିଥାଏ, ଏଠି ମଧ୍ୟ ଲୋକମାନେ ବେଫିକରା ବିଣ୍ଡାସ ଭାବରେ ଯାତାୟାତ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ପାଖକୁ ଯିବାକୁ ଉଚିତ ବା ସମୀଚୀନ ମନେ କରୁନୁ, କାରଣ ବହୁତ ସଂକ୍ରମିତ ବା ବହୁତ ବ୍ୟକ୍ତିବିଶେଷ ଏହିଠାରୁ ହିଁ ସଂକ୍ରମିତ ହୋଇଥାନ୍ତି। ଏବଂ ସେଇଠି ଆମେ ଦେଖାଇବୁ ଆପଣଙ୍କୁ ଭିଜୁଆଲ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ପାନ ଦୋକାନ ଅଛି ଏବଂ ସେଥିମଧ୍ୟରୁ ଯେଉଁ ଜଳଖିଆ ଦୋକାନ ରହିଛି, ସେଠି ଲୋକମାନେ ଆରାମସେ ଛିଡ଼ା ହୋଇଛନ୍ତି, ବୋଧହୁଏ ଯେଉଁ ଦୁଇ ଜଣଙ୍କ ମୁହଁରେ ବର୍ତ୍ତମାନ ମାସ୍କ ନାହିଁ। ଆପଣ ଦେଖୁଥିବେ ସେଠି ଯେଉଁ ଗୁଟ୍କା ଦୋକାନ ରହିଛି ସେଠି ଜଣେ ଯୁବକ ଛିଡ଼ା ହୋଇଛନ୍ତି, ତାଙ୍କ ମୁହଁରେ ମାସ୍କ ନାହିଁ। ସେଠି ଯିଏ ଚା ଦେଉଛନ୍ତି ତାଙ୍କ ମୁହଁରେ ମାସ୍କ ନାହିଁ, ଏବଂ ସେଠି ଆଉ ଜଣେ ଯୁବତୀ ଠିଆ ହୋଇଛନ୍ତି ତାଙ୍କ ମୁହଁରେ ମାସ୍କ ନାହିଁ। ଅର୍ଥାତ୍ ଏଠି ଯାହା ସରକାରୀ ଗାଇଡ଼ଲାଇନ୍ ରହିଛି ତେଣୁ ତାକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଏମାନେ କେହି ମାନିବାକୁ ନାରାଜ। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିବା ଯେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଏଥିପାଇଁ ଗୋଟେ ବଡ଼ କାରଣ ହେଉଛି ସୋସିଆଲ ଡିଷ୍ଟାନ୍ସ ନ ରଖିବା ଏବଂ ମାସ୍କ ପରିଧାନ ନ କରିବା, ଇଏ ବର୍ତ୍ତମାନ ଗୋଟେ ବଡ଼ କାରଣ ହୋଇଛି। କାରଣ ଏଥିପାଇଁ ଆୱାରନେସ୍ କରାଯାଉଛି, ଏଥିପାଇଁ ପ୍ରତ୍ୟେକ ସ୍ତରରେ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି, ତେଣୁ ଏମାନେ ବର୍ତ୍ତମାନ ମାନିବାକୁ ନାରାଜ। ଇଏ ହେଉଛି ବସ୍ ଷ୍ଟାଣ୍ଡର ଚିତ୍ର, କାରଣ ବସ୍ ଷ୍ଟାଣ୍ଡରେ ପୁରା ଦୟନୀୟ ସ୍ଥିତି, କାରଣ ଆମେ ମଧ୍ୟ ପାଖକୁ ଯିବାକୁ ବା ପ୍ରତିକ୍ରିୟା ନେବା ପାଇଁ ଆମକୁ ମଧ୍ୟ ଆମେ ମଧ୍ୟ ସଚେତନ ହୋଇକି ରହିଛୁ, କିନ୍ତୁ ଆମେ ମଧ୍ୟ ଯାଉନାହୁଁ, କାରଣ ଇଏ ହେଉଛି ବସ୍ ଷ୍ଟାଣ୍ଡରେ ଯୁଆଡ଼େ ଯାଉଛୁ ସେଠି ପ୍ରାୟ ଲୋକଙ୍କ ମୁହଁରେ, ଅର୍ଥାତ୍ 90% ଲୋକ ଯେଉଁମାନେ ମାସ୍କ ପରିଧାନ କରିଛନ୍ତି, ତେଣୁ ସେମାନେ ମାସ୍କ ମଧ୍ୟ ଠିକ୍ରେ ପରିଧାନ କରିନାହାନ୍ତି, ଅର୍ଥାତ୍ ମୁହଁ ତଳକୁ ବା ନାକ ତଳକୁ ଓଠ ତଳକୁ ମାସ୍କ ପରିଧାନ କରିଛନ୍ତି। ଏଭଳି ବର୍ତ୍ତମାନ ଚିତ୍ର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରହିଛି, ତେଣୁ ଯେହେତୁ ଆଜି ନାଇଟ୍ କର୍ଫ୍ୟୁ କରାଯାଉଛି, ଆଜିଠୁ ମଧ୍ୟ ପୋଲିସ ପେଟ୍ରୋଲିଂ ଜୋରଦାର କରାଯିବ ଏବଂ ଆଜିଠୁ ମଧ୍ୟ ଲୋକମାନଙ୍କୁ ବିଶେଷ ଭାବରେ ପୋଲିସ ଆଜିଠୁ କଠୋର ହେବ, ତେଣୁ ଫାଇନ୍ ମଧ୍ୟ ଯେଉଁଭଳି ଭାବରେ ଲୋକଙ୍କୁ ନେବା କଥା ପୋଲିସ ମଧ୍ୟ ଆଜିଠୁ ଜୋରଦାର କରିବ ଅଭିଯାନ। ଦେଖନ୍ତୁ ବର୍ତ୍ତମାନ ପ୍ରକୃତରେ ଚିତ୍ର ବୟାନ କରୁଛି କି ଲୋକମାନେ କେତେ ମାତ୍ରାରେ ସଚେତନ ଅଛନ୍ତି, ବାରମ୍ବାର ପ୍ରଶାସନିକ ସ୍ତରରେ ସେମାନଙ୍କୁ ଅବଗତ କରାଯାଉଛି, ବାରମ୍ବାର ଏନେଇକି ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରାଯାଉଛି, କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା କରାଯାଉଛି, ଫାଇନ୍ର ବ୍ୟବସ୍ଥା କରାଯାଉଛି, ତଥାପି ଲୋକେ ଚେତୁ ନାହାନ୍ତି। ଆଚ୍ଛା ସୁମନ୍ତ, ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ଯେଉଁ କଥା କୁହାଯାଇଛି ପୂର୍ବରୁ ଯେ ସୋମବାର ଠାରୁ ବସ୍ ଚଳାଚଳ ଉପରେ ମଧ୍ୟ ଟିକେ କଟକଣା ଲାଗିବ, ବସ୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ନିର୍ଦ୍ଦିଷ୍ଟ ସିଟ୍ ଅନୁଯାୟୀ ହିଁ ବସ୍ରେ ଯାତ୍ରୀ ଯାତ୍ରା କରିବେ, କୌଣସି ଯାତ୍ରୀ ଠିଆ ହୋଇକି ଯିବେ ନାହିଁ। ବର୍ତ୍ତମାନ ସ୍ଥିତି କ'ଣ, ବର୍ତ୍ତମାନ କ'ଣ ପୁରା ଭର୍ତ୍ତି ହୋଇକି ଯାଉଛନ୍ତି ବସ୍ରେ? ଯେଉଁମାନେ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ସକାଳୁ ସକାଳୁ ତାଙ୍କ ସହ ଆଲୋଚନା କରୁଥିଲୁ, ଯେ ତାଙ୍କର କହିବା କଥା ହେଉଛି ଯେଉଁ ବସ୍ ଗୁଡ଼ାକ ରାତିରେ ଯାତାୟାତ କରୁଥିଲା ନାଇଟ୍ କୋଚ୍ ବସ୍ ଗୁଡ଼ାକ, ତେଣୁ ସେ ବସ୍ ଅର୍ଥାତ୍ ସକାଳୁ ଯେଉଁ ବସ୍ ଗୁଡ଼ାକ ମନେକର ଯଦି ବ୍ରହ୍ମପୁର କିମ୍ବା ସେପଟେ କଟକ ବାଲେଶ୍ୱର ଭଦ୍ରକରୁ ଯେଉଁ ବସ୍ ସକାଳୁ କିମ୍ବା ଦିନବେଳେ ଆସିକି ଲାଗିବା କଥା ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କିମ୍ବା ଏଠୁ ଯିବା କଥା, ସେ ବସ୍ ଗୁଡ଼ାକ ଯାତାୟାତ କରିପାରିବ, କିନ୍ତୁ ବାକି ବସ୍ ଯେଉଁ ରାତି 9 ପରେ ଯିବ ତେଣୁ ସେ ବସ୍ ଯାତାୟାତ କରିପାରିବେନି। ଏଠି ବସ୍ ଷ୍ଟାଣ୍ଡରେ ପୁଣି ବସ୍ର ଗୋଟେ ଭିଜୁଆଲ ଦେଖିଛୁ, କୁହାଯାଇଥିଲା ବସ୍ରେ ଯେଉଁମାନେ ବସିବେ ସେମାନେ ବାଧ୍ୟତାମୂଳକ ମାସ୍କ ପରିଧାନ କରିବେ, ଅର୍ଥାତ୍ ଜଣେ ମହିଳା ବସିଛନ୍ତି
ତାଙ୍କ ମୁହଁରେ ବର୍ତ୍ତମାନ ମାସ୍କ ନାହିଁ। ଇଏ ହେଉଛି ତେଣୁ ବସ୍ର ଯେଉଁମାନେ ଅଛନ୍ତି କଣ୍ଡକ୍ଟର ଡ୍ରାଇଭର ବା ହେଲ୍ପର ତାଙ୍କର ଦାୟିତ୍ୱ ହେଉଛି ଏଠି ପଚାରିବା ବା ତାଙ୍କୁ ଯେ ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ ତାଙ୍କୁ ଏଣ୍ଟ୍ରି ନ କରାଇବା କିନ୍ତୁ ଏମାନେ ବର୍ତ୍ତମାନ ମାନିବାକୁ ନାରାଜ। ଅର୍ଥାତ୍ ଆମେ ଯଦି ମୋଟାମୋଟି ଭାବରେ କହିପାରିବା ଯେହେତୁ ଏ ବସ୍ ବର୍ତ୍ତମାନ ଯାଉଛି ଚନ୍ଦନ ଦଶଦାପୁର ମଝିଆଖଣ୍ଡ ଗୋପାଳପୁର ତେଣୁ ଇଏ ବସ୍ର ରଣପୁର ଯାଉଛି କିନ୍ତୁ ଏ ବସ୍ରେ ଯେଉଁମାନେ ବସିଛନ୍ତି ଯଦିଓ ଅନେକଙ୍କ ମୁହଁରେ ମାସ୍କ ଅଛି କିନ୍ତୁ ଜଣକ ଆମେ ଭିଜୁଆଲ ଦେଖୁଥିଲୁ ଜଣଙ୍କ ମୁହଁରେ ମାସ୍କ ନଥିଲା। ଇଏ ରହିଛି ବସ୍ର ଚିତ୍ର ରହିଛି ତେଣୁ ଆପଣ ଯେଉଁ କଥା କହୁଥିଲେ ଯେଉଁ ନାଇଟ୍ କର୍ଫ୍ୟୁ କଥା କହୁଥିଲେ ବା ଯେଉଁ ଯାହା ସୂଚନା ରହିଛି ବସ୍ ଯେଉଁ ଗୁଡ଼ାକ ଯାତାୟାତ କରୁଛି ଦିନବେଳେ ଯାହା ଯିବା କଥା ଯିବ କିନ୍ତୁ ରାତିରେ ବସ୍ ଯିବା ଉପରେ ନିହାତି ଭାବରେ କଟକଣା ଯେହେତୁ ଲାଗିଛି ତେଣୁ ବସ୍ ମାଲିକ ସଂଘର କହିବା କଥା ହେଉଛି ରାତି ପାଇଁ କଟକଣା ବଳବତ୍ତର ରହିବ ଅର୍ଥାତ୍ ରାତି ବସ୍ ଗୁଡ଼ିକ ଆଉ ଯାତାୟାତ କରିବ ନାହିଁ। ନିହାତି ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି କିନ୍ତୁ ଲୋକ ଚେତୁନାହାନ୍ତି ଏବଂ ସେହି ନିର୍ଦ୍ଦିଷ୍ଟ କେତେଜଣ ଅମାନିଆଙ୍କ ପାଇଁ ବେପରୁଆ ମନୋଭାବ ସେମାନଙ୍କ ପାଇଁ ଅନ୍ୟମାନେ ହିଁ ସଂକ୍ରମିତ ହେବେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଛତିଶଗଡ଼ ଓ ଓଡ଼ିଶା ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ ହେ ନେଇ କେନ୍ଦ୍ର ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅତି କମ୍ରେ 15 ଦିନ ପାଇଁ ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଏବେ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ 18ଟି ଟ୍ରେନ୍ ଚଳାଚଳ କରୁଛି। ପୂର୍ବରୁ ମଧ୍ୟ ଛତିଶଗଡ଼ରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ସରକାର ଚିଠି ଲେଖିଥିଲେ ହେଲେ ରାଜ୍ୟ ସରକାରଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ ରେଳବାଇ ବୋର୍ଡ ଚେୟାରମ୍ୟାନ। କୌଣସି ଟ୍ରେନ୍ ଚଳାଚଳ ବାତିଲ କରାଯାଇପାରିବ ନାହିଁ ବୋଲି କହିଥିଲେ। ରାଜ୍ୟରେ କୋଭିଡ୍ ମୁକାବିଲା ଅଭିଯାନକୁ ଜୋରଦାର କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ଉଦ୍ଦେଶ୍ୟରେ 2ଟି ଜୀବନ ରକ୍ଷାକାରୀ ଔଷଧ ରେମ୍ଡେସିଭିର୍ ଏବଂ ଇଞ୍ଜେକ୍ସନ୍ ଏବଂ ଫେଭିପିରାଭିର୍ ବଟିକାର ବ୍ୟବହାର ଅବଧିକୁ ବୃଦ୍ଧି କରାଯାଇଛି। ଏନେଇକି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡକ୍ଟର ସିବିକେ ମହାନ୍ତି। ରେମ୍ଡେସିଭିର୍ ଇଞ୍ଜେକ୍ସନ୍ର ଅବଧି 6 ମାସ ଥିଲା, ତାକୁ ଅଧିକ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଔଷଧ ଷ୍ଟ୍ରିପ୍ ଉପରେ ଯେଉଁ ବ୍ୟବହାର ଅବଧି ଲେଖାଯାଇଛି ତାକୁ ଅଧିକ 3ରୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିହେବ। ଏଥିରେ କୌଣସି ସନ୍ଦେହ ପ୍ରକାଶ କରିବାର ଆବଶ୍ୟକତା ନାହିଁ କାରଣ ବହୁବିଧ ପରୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏନେଇ ଅଧିକ ଏବଂ ବିସ୍ତୃତ ପରୀକ୍ଷା ନିରୀକ୍ଷା କରିବା ପରେ ଏହାର ବ୍ୟବହାର ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କରୋନା ବିରୁଦ୍ଧରେ ଆମର ଯେଉଁ ଯୁଦ୍ଧ ଚାଲିଛି ସେଥିରେ 2ଟି ପ୍ରମୁଖ ଡ୍ରଗ୍ସ ଯେଉଁଟାକି ରେମ୍ଡେସିଭିର୍ ଆଉ ଫାଭିପିରାଭିର୍ ଏଇ 2ଟା ପ୍ରମୁଖ ଅସ୍ତ୍ର କେନ୍ଦ୍ର ସରକାର ମତାମତକୁ ସମ୍ମାନ ଜଣାଇକି ତା ସହିତ ସେଗୁଡ଼ାକୁ ଆମେ ଆଉ ରେମ୍ଡେସିଭିର୍କୁ ଆଉ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବୁ ଏବଂ ଫାଭିପିରାଭିର୍ଟାକୁ ଆଉ 3 ମାସ ଯାଏଁ ବ୍ୟବହାର କରିପାରିବୁ। ଏଇ ଯେଉଁ 2ଟି ଡ୍ରଗ୍ ହିସାବରେ ସେମାନେ ଦେଇଛନ୍ତି ଆର ଗୁଣାତ୍ମକ ମାନ ଅଛି ତେଣୁ କେହି ଡରିବା ଦରକାର ନାହିଁ। ଆପଣମାନଙ୍କ ଥ୍ରୋରେ ଆମେ ଏଇ ମେସେଜ ପହଞ୍ଚାଇବାକୁ ଚାହୁଁଛୁ ଯେ ଏଇ ଗୁଣାତ୍ମକ ଔଷଧ ଯେତେବେଳେ ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଦିଆଯାଉଛି ଲୋକମାନେ କିଛି ସନ୍ଦେହ ନ କରନ୍ତୁ ଆର ଗୁଣାତ୍ମକ ଜିନିଷ ହିସାବରେ ସମସ୍ତେ ବ୍ୟବହାର କରନ୍ତୁ ଆଉ ନିଜେ ସୁସ୍ଥ ରୁହନ୍ତୁ। କୋଭିଡ୍ ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ କଳାବଜାରୀ କଲେ କଳା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେଡିକାଲ ସାମଗ୍ରୀ କଳାବଜାରୀ ଏବଂ ବେଆଇନ ଭାବେ ଗଚ୍ଛିତ ରଖିଲେ ଆକ୍ସନ ନିଆଯିବ। ରାଜ୍ୟରେ କୋଭିଡ୍ ଚିକିତ୍ସା ବେଳେ ଯେଭଳି କୌଣସି ପ୍ରକାର ବେନିୟମ କାର୍ଯ୍ୟ ନ ହୁଏ ସେଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କଳାବଜାରୀ ରୋକିବାକୁ ଗୃହ ବିଭାଗ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏଡିଜି କ୍ରାଇମବ୍ରାଞ୍ଚଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଜଗା ଦର୍ଶନ ପାଇଁ ଜାରି ହେଲା ଏସ୍ଓପି। ଶ୍ରୀମନ୍ଦିରରେ ଦର୍ଶନ ନେଇ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଏଥିରେ କୁହାଯାଇଛି ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ନଚେତ 2 ପର୍ଯ୍ୟାୟ ଟିକା ନେଇଥିବା ବାଧ୍ୟତାମୂଳକ, ମନ୍ଦିରକୁ ଯିବା ପୂର୍ବରୁ ପରିଚୟପତ୍ର ନେବା ବାଧ୍ୟତାମୂଳକ। ଶ୍ରୀମନ୍ଦିର ବାହାର କାଠ ନିକଟରୁ ସର୍ବସାଧାରଣ ଦର୍ଶନ କରିହେବ ଏବଂ ଭକ୍ତମାନେ ମନ୍ଦିର ଭିତରେ କୌଣସି ମୂର୍ତ୍ତି ବା ମନ୍ଦିରକୁ ଛୁଇଁବେ ନାହିଁ। ଯଦି କେହି ବି ନିୟମ ଉଲ୍ଲଂଘନ କରନ୍ତି ତାହେଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ପ୍ରତି ଶନିବାର ଏବଂ ରବିବାର ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ସେପଟେ ଭୁବନେଶ୍ୱରରେ ବଢ଼ିବ କରୋନା ଟେଷ୍ଟ, ଏନେଇ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରତିଦିନ 3000 ଟେଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରେ ରହିବେ 33ଟି ର୍ୟାପିଡ୍ ରେସ୍ପନ୍ସ ଟିମ୍, ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ଅନୁଧ୍ୟାନ କରିବେ, ପ୍ରତିଦିନ ଅତି କମ୍ରେ ଥରେ ରୋଗୀଙ୍କ ସହ କଥା ହେବେ, କୋଭିଡ୍ ଟେଷ୍ଟ ସମ୍ପର୍କରେ ଜାଣିବାକୁ ରହିବ ଟୋଲ୍ ଫ୍ରି ନମ୍ବର। ଟୋଲ୍ ଫ୍ରି ନମ୍ବର ହେଉଛି 1929।
କଲ୍ ଆସିବାର 20-30 ମିନିଟ୍ ମଧ୍ୟରେ ସେବା ମିଳିଯିବ। ଦୋକାନରେ ଅଧିକ ଗହଳି ଥିଲେ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ନାଇଟ୍ କର୍ଫ୍ୟୁ ନେଇ ପ୍ରଚାର କରିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ହାଇଦର କୋଭିଡ ପଜିଟିଭ। ହାଇଦରର କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି, ତେଣୁ ଗ୍ୟାଙ୍ଗଷ୍ଟର ହାଇଦରର ରିମାଣ୍ଡ ସ୍ଥଗିତ ଅଛି। ଫେରାର ପଛରେ ହୋଇଥିବା ଷଡ଼ଯନ୍ତ୍ରରେ କେଉଁମାନେ ସାମିଲ ହୋଇଥିଲେ ଆଉ ଏଥିପାଇଁ କେଉଁଠୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ସେ ସବୁ ନେଇ ଜେରା କରିବାର ଥିଲା। 120 ଘଣ୍ଟାର ଜୋରଦାର ଅପରେସନ ପରେ ଶେଷରେ ପୋଲିସ ହାତରେ ଧରା ପଡ଼ିଥିଲା ଗ୍ୟାଙ୍ଗଷ୍ଟର। ଅପରେସନ ହାଇଦରରେ ସାମିଲ ଥିଲା କମିଶନରେଟ୍ ପୋଲିସର 4 ଟିମ୍। ଲିଡ୍ କରିଥିଲେ ବାଦାମବାଡ଼ି ଏବଂ ଚାଉଳିଆଗଞ୍ଜ ଥାନା ଆଇଆଇସି। ଟେକ୍ନିକାଲ ସର୍ଭେଲାନ୍ସ ତଥ୍ୟ ଅନୁସାରେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। 13, 14 ଏବଂ 15 ତାରିଖରେ ହାଇଦ୍ରାବାଦରେ ଡେରା ପକାଇଥିଲା ଟିମ୍ ଆଉ ଗୁରୁବାର ସନ୍ଧ୍ୟାରେ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାର ଜାହିରାବାଦରୁ ହାଇଦରକୁ ଗିରଫ କରିଥିଲା ପୋଲିସ। ଏକ ବାଇକ୍ରେ ବୁଲୁଥିବା ବେଳେ ଗ୍ୟାଙ୍ଗଷ୍ଟରକୁ ଧରିଥିଲା ସ୍ୱତନ୍ତ୍ର ଟିମ୍। ଜାହିରାବାଦ କୋର୍ଟରେ ହାଜର ପରେ ଟ୍ରାନ୍ଜିଟ୍ ରିମାଣ୍ଡରେ ହାଇଦରକୁ ଅଣାଯାଇଥିଲା ଭୁବନେଶ୍ୱର। ପରେ କଡ଼ା ସୁରକ୍ଷା ବଳୟ ଭିତରେ ଗତକାଲି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। 10-ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିବା ବେଳେ 7 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ହାଇଦରକୁ ଧରାଇ ଦେଇଥିଲା ପ୍ରେମ ଆଳାପ। 3 ପ୍ରେମିକାଙ୍କ ସହ ବାର୍ତ୍ତାଳାପ ବେଳେ ମୋବାଇଲ ଫୋନ୍କୁ ଟ୍ରାକ୍ କରି ହାଇଦର ପାଖରେ ପହଞ୍ଚାଇଥିଲା ପୋଲିସ। ହାଇଦର ବାଇକ୍ରେ ଯିବାବେଳେ ତେଲେଙ୍ଗାନାର ଜାହିରାବାଦରୁ ତାକୁ ଗିରଫ କରାଯାଇଥିଲା। ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ହାଇଦର ତ ରିମାଣ୍ଡରେ ଯାଇଥାନ୍ତା, କୋଭିଡ ପଜିଟିଭ ତାର ଆସିଛି, କିନ୍ତୁ କ'ଣ ସୂଚନା ମିଳୁଛି? କେତେଦିନ ତାକୁ ରଖିବା ପରେ ହୋମ୍ ଆଇସୋଲେସନରେ କିମ୍ବା କ୍ୱାରେଣ୍ଟାଇନ୍ରେ ରଖିବା ପରେ ତାପରେ ରିମାଣ୍ଡରେ ନିଆଯାଇପାରେ? ଦେଖନ୍ତୁ ବନ୍ଦିତା, ସବୁକିଛି ନିର୍ଭର କରୁଛି ତା ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ଉପରେ, ଏବଂ ଆର୍ଟିପିସିଆର ଟେଷ୍ଟ ପାଇଁ ନମୁନା ହାଇଦରର ସଂଗ୍ରହ ହୋଇସାରିଛି, ତା ଟେଷ୍ଟ ପାଇଁ ଲ୍ୟାବ୍କୁ ଯାଇସାରିଛି, ଏବଂ ସେ ଲ୍ୟାବ୍ର ସେ ଟେଷ୍ଟ ରିପୋର୍ଟ ଉପରେ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। ଆମେ ଆଲୋଚନା କରୁଥିଲୁ, ଯାହା ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ସେ ସ୍ପଷ୍ଟ କରିଛନ୍ତି ଯେ ହାଇଦର କୋଭିଡ ପଜିଟିଭ, ତାର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ କୋଭିଡ ପଜିଟିଭ ଆସିଛି, ଏବଂ ଏ ନେଇକି ଜେଲ୍ କର୍ତ୍ତୃପକ୍ଷଙ୍କୁ ସେମାନେ ଅବଗତ କରିଛନ୍ତି, ଏବଂ ଫଳରେ ହାଇଦରକୁ 14 ଜେଲ୍ର ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଅଲଗା ରଖାଯାଇଛି, ଦୂରରେ ରଖାଯାଇଛି, ଅନ୍ୟ କଏଦୀମାନଙ୍କଠାରୁ ଦୂରରେ ରଖାଯାଇଛି, ଏବଂ ଯେପର୍ଯ୍ୟନ୍ତ ତାର କୋଭିଡ ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ ନ ଆସିବ ସେ ପର୍ଯ୍ୟନ୍ତ ତାକୁ ନିଆଯିବ ନାହିଁ, ତାକୁ ରିମାଣ୍ଡର ନିଆଯିବ ନାହିଁ କିମ୍ବା ପଚରାଉଚରା କରାଯିବ ନାହିଁ। ଏବଂ ଏ ସଂକ୍ରାନ୍ତରେ ଆଜି କୋର୍ଟକୁ ମଧ୍ୟ ଅବଗତ କରିଦିଆଯିବ, ଯେହେତୁ ଗତକାଲି କୋର୍ଟ ହାଇଦରକୁ 7-ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ପୋଲିସକୁ, ଏବଂ ଆଜି ସକାଳ 7ଟାରୁ ଏହି ରିମାଣ୍ଡ ଅବଧି ଆରମ୍ଭ ହେବାର ଥିଲା। ତେବେ ବର୍ତ୍ତମାନ କହିବା ନିହାତି ଏକ ଚିନ୍ତା ବଢ଼ିଯାଇଛି ଯେ ବାସ୍ତବିକ ତଦନ୍ତ ତ ଆଗେଇବ, କିନ୍ତୁ ଯଦି ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି ନିହାତି ଏବେ ହାଇଦର ସେଠି ଯୋଉ ରହିଛି ସରକାରୀ ନିୟମ ସେଠି ସେଇ ଅନୁସାରେ ସେଠି ଆଇସୋଲେସନ ରହିବ, ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେବ। ଏହା ସହିତ ହାଇଦରର କଣ୍ଟାକ୍ଟରେ ଆସିଥିବା ଲୋକମାନଙ୍କୁ ମଧ୍ୟ ହୋମ୍ ଆଇସୋଲେସନକୁ ଯିବାକୁ ପଡିପାରେ, କାରଣ ସେ ସ୍ଥିତି ଯାହା ବର୍ତ୍ତମାନ ଉପୁଜିଛି। ତେଣୁ ଯଦି ଏଇ ଘଟଣା କଥା କହିବା କୋଭିଡ ପଜିଟିଭ ବାଦ ନିହାତି ଭାବେ ବହୁତ ବଡ଼ ଗୋଟେ କହିବା ଯେ ରାକେଟ ଥିଲା, ଏବଂ ସେ ରାକେଟର ପର୍ଦ୍ଦାଫାସ ହେବା ନିହାତି ଜରୁରୀ, ଏବଂ ଯଦି ତଦନ୍ତ ବାଧାପ୍ରାପ୍ତ ହେଉଛି ତେବେ ଅପରାଧୀମାନେ ବା ଯେ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଖସିଯିବାର ମଧ୍ୟ ଅନେକ ଆଶଙ୍କା ରହିଛି। ଅପରପକ୍ଷେ ପୋଲିସ ପକ୍ଷରୁ ଯାହା କୁହାଯାଇଛି ଜୋରଦାର ଭାବେ ଚଢ଼ାଉ ଚାଲିଛି, ହାଇଦରର ରିମାଣ୍ଡ ଆସିଲା ପରେ ରିମାଣ୍ଡ ସମ୍ପର୍କିତ ଯୋଉ ସବୁ ତଥ୍ୟ ମିଳିବା କଥା ତାକୁ ବାଦ ଦେଇ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ଆଧାର କରି ଲୋକମାନଙ୍କୁ ଏବେ ଥାନାକୁ ଡକାଯାଇ ପଚରାଉଚରା କରାଯିବ। ତେଣୁ ସ୍ଥିତି ଆମେ କହିବା ଯେ ପାଖାପାଖି ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିଯିବ ଯେ ଆର୍ଟିପିସିଆର ରିପୋର୍ଟ ହାଇଦର କ'ଣ ଆସୁଛି, ଏବଂ ତାପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ଆଚ୍ଛା, ହାଇଦରକୁ ଯେଉଁମାନେ ସହଯୋଗ କରିଥିଲେ ଗତକାଲି 7 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କର ଗିରଫଦାରୀ ଏବଂ ସେମାନଙ୍କୁ ହାଇଦର ସହ ମୁହାଁମୁହିଁ ରିମାଣ୍ଡରେ ନେଇକି ଜେରା କରିବାର ସେମିତି କିଛି ଅଛି କି ସୂଚନା? ଦେଖନ୍ତୁ, 2 ଜଣ ସହଯୋଗୀଙ୍କୁ ତ ସେଇ 7 ଜଣଙ୍କ ମଧ୍ୟରୁ ସେମାନଙ୍କୁ ଗିରଫ କରାଯାଇଛି, ଏବଂ ସେମାନଙ୍କ ଘରେ ହିଁ ତିଆରି ହେଇଥିଲା ମାଷ୍ଟର ପ୍ଲାନ୍ ବା ବ୍ଲୁପ୍ରିଣ୍ଟ ତିଆରି ହେଇଥିଲା, ହାଇଦର କେବେ ଫେରାର ହବ, କେଉଁଠି କେବେ ଫେରାର ହବ, ଏବଂ ସେ ନେଇ ସେମାନଙ୍କୁ ଗିରଫ କରାଯାଇଛି। ବାକି ଯୋଉ ଅନ୍ୟମାନେ ରହିଲେ ସେମାନଙ୍କ ଉପରେ ଏବେ ବି ନଜର ରହିଛି, ଏବଂ ସେଇ ଲୋକଙ୍କ ଭିତରେ ବର୍ତ୍ତମାନ ଅଛନ୍ତି 3 ଜଣ ଯୁବତୀ ଯୋଉମାନେ କି ହାଇଦରର ପ୍ରେମରେ ପଡ଼ିଥିଲେ, ଏବଂ ଯୋଉମାନଙ୍କ ସହିତ ଫୋନ୍ ବାର୍ତ୍ତାଳାପ ହାଇଦରକୁ ଧରେଇବାରେ ସଫଳ ହୋଇଥିଲା। ଆମେ ସେମାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ ପୋଲିସ ଅଧିକାରୀମାନଙ୍କ ସହ ସେମାନଙ୍କ ସମ୍ପର୍କରେ, ତେବେ ସେ ଯୁବତୀମାନଙ୍କର ହାଇଦର ଫେରାର ହେବା ସମ୍ପର୍କରେ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିପାରିନାହିଁ। ଯଦି ସେମିତି ଠୋସ୍ ପ୍ରମାଣ ମିଳିବ ତେବେ ପୋଲିସ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏବଂ ବାକି ଯୋଉ ଏବେ ବି ପୋଲିସର ସର୍ଭେଲାନ୍ସର ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ପୋଲିସ କବ୍ଜାରେ ପହଞ୍ଚି ନାହାନ୍ତି ବା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ସେମାନେ ମଧ୍ୟ ଯଥାଶୀଘ୍ର ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ତେଣୁ ସବୁକିଛି ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ, ଏବଂ ପୋଲିସ ତଦନ୍ତ ହାଇଦରର ରିମାଣ୍ଡ ଉପରେ ହିଁ ଫୋକସ୍ କରୁଛି, କାରଣ ଯଦି ରିମାଣ୍ଡର ହାଇଦର ନ ଆସିବ
ଯୋଉ ତଥ୍ୟ ରଖାଯାଇଛି, ଯୋଉ ଫ୍ୟାକ୍ଟ ରଖାଯାଇଛି ତାକୁ ଜେରା କରିବା ପାଇଁ, ତାହା ମଧ୍ୟ ପଚରା ଉଚରା ପାଇଁ ରଖାଯାଇଛି, ତାହା ମଧ୍ୟ ସେମିତି ଅଧୁରା ରହିବ। ବିଲକୁଲ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆରଟିପିସିଆର ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାହା ହିଁ ସ୍ଥିର କରିବ କେତେବେଳେ ତାକୁ ରିମାଣ୍ଡରେ ନିଆଯାଇପାରିବ ହାଇଦରକୁ। ଏବଂ ଅନ୍ୟମାନେ ମଧ୍ୟ ସର୍ଭିଲାନ୍ସରେ ବର୍ତ୍ତମାନ ଅଛନ୍ତି, ଜେରାକୁ ଆହୁରି ଆଗକୁ ନେବ କମିଶନରେଟ ପୋଲିସ ଏବଂ ଲିକ୍ ଖୋଳି ବାହାର କରିବାକୁ ଚେଷ୍ଟା କରିବ। କରୋନାର ଦ୍ୱିତୀୟ ଲହର ଭିତରେ ଆଜି ଅନୁଷ୍ଠିତ ହେଉଛି ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ମତଦାନ। 45 ବିଧାନସଭା ଆସନ ପାଇଁ ଭୋଟିଂ ହେଉଛି। ଉତ୍ତର ବେଙ୍ଗଲର କାଲିମପଙ୍ଗ, ଦାର୍ଜିଲିଂ ଏବଂ ଜଲପାଇଗୁଡ଼ି ସମେତ 6 ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। 45 ଆସନ ପାଇଁ ଦୌଡ଼ରେ ଅଛନ୍ତି 319 ଜଣ ପ୍ରାର୍ଥୀ, ସେମାନଙ୍କ ମଧ୍ୟରୁ 39 ଜଣ ମହିଳା। 2019 ସାଧାରଣ ନିର୍ବାଚନରେ ଏହି 45 ଆସନରେ ତୃଣମୂଳ କଂଗ୍ରେସଠାରୁ ବିଜେପିର ଭୋଟ୍ ସେୟାର ଅଧିକ ଥିଲା। ବିଜେପି 45% ଭୋଟ୍ ପାଇଥିବାବେଳେ ଟିଏମ୍ସିକୁ ମିଳିଥିଲା 41.5%। ସାଧାରଣ ନିର୍ବାଚନର ଭୋଟ୍ ପ୍ରତିଶତକୁ ଯଦି ବିଧାନସଭା ଆସନ ଦୃଷ୍ଟିରୁ ଦେଖିବା, ତେବେ 45 ଆସନରୁ ଟିଏମ୍ସି 23 ଏବଂ ବିଜେପି 22 ଆସନରେ ଆଗୁଆ ଥିଲେ। 2016 ନିର୍ବାଚନରେ ଏହି 45 ଆସନରୁ ଟିଏମ୍ସି 32 ଆସନରେ ଜିତିଥିଲା ଏବଂ 2011 ନିର୍ବାଚନଠାରୁ 2016ରେ ଦଳକୁ ଅଧିକ 6 ଆସନ ମିଳିଥିଲା, ଯେତେବେଳେ କି ବାମ ଏବଂ କଂଗ୍ରେସ ମେଣ୍ଟକୁ 10 ଆସନ ମିଳିଥିବା ବେଳେ ଖାତା ଖୋଲିପାରିନଥିଲା ବିଜେପି। ସମ୍ପୂର୍ଣ୍ଣ କୋଭିଡ୍ କଟକଣା ମଧ୍ୟରେ ବର୍ତ୍ତମାନ ମତଦାନ କରାଯାଉଛି। ଭୋଟରମାନେ ମାସ୍କ ପିନ୍ଧି ଏବଂ ପୋଲିଂ ବୁଥ୍ ପରିସରରେ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ବୁଥ୍ ମଧ୍ୟରେ ପ୍ରବେଶ ପୂର୍ବରୁ ଥର୍ମାଲ୍ ସ୍କାନରରେ ଭୋଟରଙ୍କର ଶରୀରର ତାପମାତ୍ରା ମପାଯିବ। ଯଦି ନିର୍ଦ୍ଧାରିତଠାରୁ ତାପମାତ୍ରା ଅଧିକ ଥିବ, ତେବେ ଭୋଟରକୁ ଗୋଟିଏ ଟୋକନ୍ ଦେଇ ଫେରାଇ ଦିଆଯିବ। ଶେଷ ମୁହୂର୍ତ୍ତରେ ସ୍ୱତନ୍ତ୍ର ଧାଡ଼ିରେ ଭୋଟ୍ ଦେବାକୁ ସେମାନଙ୍କୁ ସୁଯୋଗ ମିଳିବ। ପଞ୍ଚମ ପର୍ଯ୍ୟାୟ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। 853 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। କେବଳ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 283 କମ୍ପାନୀ ଫୋର୍ସ ମୁତୟନ ରହିବେ। ପଶ୍ଚିମବଙ୍ଗର ପଞ୍ଚମ ପର୍ଯ୍ୟାୟ ସହ ଆନ୍ଧ୍ରପ୍ରଦେଶ ତିରୁପତି ଏବଂ କର୍ଣ୍ଣାଟକର ବେଲଗାମ ଲୋକସଭା ଆସନରେ ଉପନିର୍ବାଚନ ହେଉଛି। ଅନ୍ୟ କିଛି ରାଜ୍ୟର 12 ବିଧାନସଭା ଆସନରେ ବି ମତଦାନ ଆରମ୍ଭ ହୋଇଛି। ଖେଳକବ ଟିକେ ଦେଖିନେବା। କିଙ୍ଗ୍ସକୁ ହରାଇଲା ସୁପର କିଙ୍ଗ୍ସ ଏବଂ ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବକୁ 6 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗ୍ସ। ତେବେ 107 ରନ୍ର ଟାର୍ଗେଟ୍କୁ 26 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଦେଇଛି ଧୋନି ବାହିନୀ। ମୋଇନ୍ ଅଲ୍ଲୀଙ୍କ ଧୂଆଁଧାର 46 ରନ୍ ଏବଂ ଡୁପ୍ଲେସିସ୍ଙ୍କର 36 ରନ୍ ସହାୟତାରେ 4 ୱିକେଟ୍ ହରାଇ ଚେନ୍ନାଇ ସୁପର କିଙ୍ଗ୍ସ ବିଜୟ ଲକ୍ଷ୍ୟକୁ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ପକ୍ଷରୁ ଶାହରୁଖ ଖାନ୍ ସର୍ବାଧିକ 47 ରନ୍ କରିଥିବା ବେଳେ ରିଚାର୍ଡସନ୍ 15 ରନ୍ କରିଥିଲେ। ସେହିପରି କ୍ରିସ୍ ଗେଲ୍ ଏବଂ ହୁଡା 10 ରନ୍ କରିଥିଲେ। ପଞ୍ଜାବର ବ୍ୟାଟିଂ ଲାଇନ୍କୁ ଚେନ୍ନାଇର ଚହର ଧୂଳିସାତ କରିଦେଇଥିଲେ। ମାତ୍ର 13 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଛନ୍ତି ଚହର। ଆଜି ମୁମ୍ବାଇ ଏବଂ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯିବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଚାଷୀଙ୍କର ଅସନ୍ତୋଷ ବଢ଼ୁଛି ଆଉ ଏଥର ସମସ୍ୟା ହେଲା ଚଳିତ ରବି ଋତୁରେ ଧାନ ବିକ୍ରି ପାଇଁ ଲଗାଯାଇଥିବା କଟକଣାକୁ ନେଇ। ଚାଷୀମାନେ ଦୀର୍ଘ 20 ବର୍ଷ ହେଲା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ପାଣି ପାଇ ଆଟ ମାଲ ବେରଣା ଏବଂ ମହାଲ କିସମ ଜମିରୁ ଧାନ ଚାଷ କରି ବିକ୍ରି କରି ଆସୁଥିଲେ। ତେବେ ଚଳିତ ରବି ପାଇଁ ଚାଷୀଙ୍କର ଡାଟା ବେସ୍ ଦସ୍ତାବିଜରୁ ଆଟ ଏବଂ ମାଲ ଜମି ଗାୟବ ହୋଇଯାଇଛି ଏବଂ ଆଗାମୀ ରବି ଋତୁରେ ଚାଷୀମାନେ କେବଳ ବାହାର ଜମିରୁ ଉତ୍ପାଦନ ହୋଇଥିବା ଧାନକୁ ହିଁ ବିକ୍ରି କରିପାରିବେ ବୋଲି ଧାନ କ୍ରୟ ସଂସ୍ଥାଠାରୁ ଜଣାପଡ଼ିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ଅଞ୍ଚଳରେ ଚାଷୀମାନେ ସମସ୍ତ କିସମର ଜମି ବାବଦରେ ଜଳକର ଟଙ୍କା ପ୍ରଦାନ କରି ଚାଷ କରି ଆସୁଥିବା ବେଳେ କେବଳ ବାହାର ଜମିରୁ ଉତ୍ପାଦିତ ଧାନ ବିକ୍ରି ପାଇଁ ଅନୁମତି ମିଳିଥିବା ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ ନେଇ ଚାଷୀ ନେତା ଲକ୍ଷ୍ମୀକାନ୍ତ ବାଗ୍ଙ୍କ ନେତୃତ୍ୱରେ ଚାଷୀମାନେ କଲମପୁର ତହସିଲଦାରଙ୍କ ଅଫିସ୍ ସାମ୍ନାରେ ବିକ୍ଷୋଭ କରିବା ସହ ତୁରନ୍ତ ସରକାର ପୂର୍ବଭଳି ଧାନ ବିକିବାକୁ ଅନୁମତି ଦେବା ନେଇ ଦାବି କରିଛନ୍ତି। ଏ ସମ୍ପର୍କରେ କଲମପୁର ତହସିଲ ଅଫିସ୍ ପରିସରରେ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଜିଲ୍ଲାରେ ଚାଷୀଙ୍କର ପିଛା ଛାଡ଼ୁନି ସମସ୍ୟା, କେତେବେଳେ ମଣ୍ଡି ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତ କେତେବେଳେ ନିଜ ପରିଶ୍ରମିକ ଧାନକୁ ବିକ୍ରି ନପାରି ରାଜରାସ୍ତାକୁ ଓହ୍ଲାଉଛନ୍ତି ଚାଷୀ। ତେବେ ଆଜି ଏକ ଭିନ୍ନ ପ୍ରସଙ୍ଗରେ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କଲମପୁର ଅଞ୍ଚଳର ଚାଷୀ। କ'ଣ ଅସୁବିଧା ଅଛି ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି? ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା ଯେ ପୂର୍ବରୁ ଆମେ ସେହି ଜମି ଉପରେ ଆମେ ଧାନ ବିକ୍ରୟ କରୁଥିଲୁ, କିନ୍ତୁ ଏହି ବର୍ଷ ପାଇଁ ସରକାର ତାକୁ ପୁରା ବାଇକଟ୍ କରିଦେଇଛନ୍ତି। ବେରନା, ଆଠ ମାମୁଲି ଆର ମାଲ, ଏହି
ତିନୋଟି ଜମିକୁ ପୁରା ବାଦ୍ ଦେଇଦେଇଛନ୍ତି। ଏଣୁ ଚାଷୀ ଆମେ ସେହି ଜମି ଚାଷ କରିଥିବା ଧାନକୁ ଆମେ ବିକ୍ରୟ କରିବୁ କେଉଁଠି? ଗତ କିଛି ବର୍ଷ ହେଲା ଚାଷୀକୁ ଯେଉଁ ହିସାବରେ ଦାଉ ସାଜୁଛି ସରକାର, ଏବଂ ଆଜି ଗୋଟେ ଅନୁରୂପ ଢଙ୍ଗରେ ଅଭିନବ ଢଙ୍ଗରେ ତାଙ୍କୁ ଜମିକୁ କାଟିବା ପାଇଁ ଆଠ ମାମୁଲି ବେଦନା କାଟିକରି ସରକାରୀ ଦସ୍ତାବେଜରେ ସାମିଲ ନ କରିକରି ଯେଉଁ ତାଙ୍କୁ କଷ୍ଟ ଦେଉଛି, ସେଥିପାଇଁ ଆଜି ବିଭିନ୍ନ ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ଚାଷୀ ଆସିଛନ୍ତି, ଏକତ୍ରୀକରଣ ହେଉଛନ୍ତି, ସରକାରୀ ଦସ୍ତାବେଜରେ ଆଠ ମାମୁଲି ବେଦନାକୁ ସାମିଲ କରାଯାଉ। ଚାଷୀ ଏଠି ପ୍ରଶ୍ନ ଉଠାଇଛି ଯେ ବାକି ତକ ଜମିରୁ ଚାଷୀ ଯେଉଁ ଚାଷ କରିବ ତାକୁ ନେଇ ବିକ୍ରି କରିବ କେଉଁଠି? ଏହା ହେଉଛି ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଅଂଶୁମାନ ପାତ୍ର, News18 ଓଡ଼ିଆ। କୋଭିଡ୍ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ୍ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା, ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସ୍କୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।